जगतसिंहपुर जिला कुजंग ब्लॉक अंतर्गत पाटपुर पंचायत रानीपड़ा ग्रामर सस्मिता सेठी कुजंग गोष्ठी स्वास्थ्य केन्द्र डाक्तर नथिबारु से किभली भाबरे नाही नथिबा असुविधार सम्मुखीन होउचंती आसंतु देखिबा। कुजंग हॉस्पिटल रे डाक्तर नथिबारु आपनकर असुविधा कोन होउची? असुविधा मुलाडा गंधमती मळ्या मु प्रति 3 मासरे थारे चेकअप करिया पई जिबा पडछि। सेतिबाई ମୋତେ ଜଗତସିଂହପୁର ଯିବାକୁ ପଡ଼ୁଛି କାହିଁକିନା କୁଜଙ୍ଗ ମେଡ଼ିକାଲରେ ଡକ୍ଟର ନାହାନ୍ତି। ସେଠିକୁ ଜଗତସିଂହପୁର ଗଲାବେଳକୁ ପ୍ରତି ମାସରେ ମୋତେ 2000 ଲେଖାଁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଯଦି ସେଠି 2000 ଖର୍ଚ୍ଚ କରିବି ତାହେଲେ ମୋ ଫ୍ୟାମିଲି ଚଳିବି କେମିତି? ମୁଁ ଜଣେ ମିଡ଼ିଲ କ୍ଲାସ୍ର ଲୋକ। ଆପଣଙ୍କ ଘର ପାଖରୁ ଜଗତସିଂହପୁର ହସ୍ପିଟାଲ କେତେ କିଲୋମିଟର ରହୁଛି? 60 କିଲୋମିଟର। ସେ ଏକା ନୁହନ୍ତି, ସେଇଭଳି ସମସ୍ୟାର ସମ୍ମୁଖୀନ ପ୍ରତିଦିନ କେହି ନା କେହି ହେଉଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 1,00,000 ଲୋକ ନିର୍ଭରଶୀଳ ଏବଂ ଡାକ୍ତର ନଥିବାରୁ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଜନତା ଆସନ୍ତୁ ଦେଖିବା। ମେଡ଼ିକାଲ ନଥିବାରୁ ଗର୍ଭବତୀ ମହିଳାମାନେ 5 କିଲୋମିଟର ଆମର ପାଖରେ ମେଡ଼ିକାଲ କିନ୍ତୁ 60 କିଲୋମିଟର ଅବସ୍ଥାରେ ମାନେ ଏମିତି ଅବସ୍ଥାରେ ଯିବାକୁ ପଡ଼ୁଛି। ଅସୁବିଧାର ସମ୍ମୁଖୀନ ଡକ୍ଟର ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଆମ ପାଖରେ ଯେଉଁ ଅଛି ଯେଉଁ ମେଡ଼ିକାଲଟା ତାର ଡକ୍ଟର ନାହିଁ ଆଉ ଡକ୍ଟର ଗୋଟେ ଅତି ଶୀଘ୍ର ଆସିବା ପାଇଁ। ତମର ପାଖରେ ଯେଉଁ ହସ୍ପିଟାଲ ଅଛି ସେ ହସ୍ପିଟାଲଟା କୋଉଠି ଅଛି? କୁଜଙ୍ଗରେ। କୁଜଙ୍ଗ ଡାକ୍ତରଖାନା ତ ଡାକ୍ତର ନାହାନ୍ତି, ଯେତେବେଳେ ଆସିଲେ ସମସ୍ତେ ଫେରିକି ଯିବେ, କେତେବେଳେ ଆସିଲେ ଡାକ୍ତର ନାହାନ୍ତି। ଡାକ୍ତର ନଥିବାର ଏମିତି କେବେ କୌଣସି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଯେଉଁଟା ଆପଣଙ୍କ ଅଙ୍ଗେ ଲିଭେଇଲା ଭଳିଆ କଥା? ମୋ ପୁଅ ଦେହ ଖରାପ ହେଲା ଯେ ଆଣିକି ଆସିଲି, ରାତି ଅଧରେ ଦେଖିଲା ବେଳକୁ ଡାକ୍ତର ନାହାନ୍ତି, ଡାକ୍ତର କବାଟ ବାଡ଼େଇଲା ବେଳକୁ ଶୁଣିଲେନି, ତାଙ୍କୁ ପୁଣି ରାତି କଟକ ନେବାକୁ ପଡ଼ିଲା। ଆଉ ଯେତେବେଳେ ଆସିଲେ ତ ଡାକ୍ତର ନାହାନ୍ତି, ହେଇଟି ମୁଁ ଆସିଥିଲି ତ ଏବେ ଟିକେ ଆଖି ଦେଖେଇବି ବୋଲି ହେଇଟି ଡାକ୍ତର ନାହାନ୍ତି, ହେଇଟି ଫେରିକି ଯାଉଛି, ଆଉ ଯେତେବେଳେ ଆସିଲେ ତ ଡାକ୍ତର ନାହାନ୍ତି। ଆଉ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି କି କୁଜଙ୍ଗ ମେଡ଼ିକାଲରେ ଗୋଟେ ଗାଇନିଂ ସ୍ପେଶାଲିଷ୍ଟ ବା ଭଲ ଡକ୍ଟର ଜଣେ ରହିବା ନିହାତି ଦରକାର। ଆପଣମାନେ ଯଦି ଚାହୁଁଛନ୍ତି ଏହି ସମସ୍ୟାର ସମାଧାନ ପାଇଁ ତାହେଲେ ଯଥାଶୀଘ୍ର ଜଗତସିଂହପୁର ଜିଲ୍ଲାରେ ଥିବା CDMO ବିନୋଦ ବିହାରୀ ମହାପାତ୍ର, ତାଙ୍କ ନମ୍ବର ହେଉଛି 9437274635, ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ଯଥାଶୀଘ୍ର କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଲ ଡାକ୍ତରଙ୍କର ନିଯୁକ୍ତି ଦେବା ପାଇଁ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।